বনসকে থরে আসিছি রজ, আসিছি রজ লোঘেনি নুয়া সজ বাজ, বউল লোঘেনি নুয়া সজ বাজ। বনস্তে ডাকিলা গজ, বরষকে থরে আসিছি রজ, আসিছি রজল হেবা আমি সজবাজ। গাঁ গহলির পুরপল্লী ও সহর সবুঠি রজরে উৎসাহ উদ্দীপনা দেখিবা কো মিলে। ঘরে ঘরে জমে পিঠা মিঠার আসর, খাস করে রজরে ঝিওমানে নুয়া ড্রেস পিন্ধি সজেই হেবা সহ দোলির মজা নিয়ন্তি। রজ গীত গাইবা সহিত মিঠা পান খাই রজ মৌজ করন্তি। আউ এই অবসরের অডি আর্ট সেন্টার এবং মিডিয়া পার্টনর অর্গস তরফরু খোর্ধা, কেন্দ্রাপড়া ও জগৎসিংহপুর জেলার আয়োজন হয়েছিল রজ উৎসব আম গাঁ ভারি সুন্দর। খোর্ধা জেলা বালুঙ্গা বড়কুলের অডি আর্ট পক্ষ আয়োজিত হয়ে রজ উৎসব প্রতিযোগিতার ঝিওমানে ভাগ নিয়েছিল। মিউজিক চেয়ার ঝোটি পান ভাঙ্গিবা ও পিঠা প্রস্তুত করা ইত্যাদি প্রতিযোগিতা হয়েছিল। ସେମାନଙ୍କ ମଧ୍ୟରୁ କୃତିତ୍ୱ ହାସଲ କରିଥିବା ଝିଅମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆମେ ତିନି ଦିନ ଧରି ରଜ ଉତ୍ସବ ଏଠି ପାଳନ କରୁଛୁ। ବିଭିନ୍ନ ଗାଁର ଝିଅ ବୋହୂମାନଙ୍କୁ ଡାକି କମ୍ପିଟିସନ ସବୁ ହେଉଛି ଏବଂ ଏଇଟା ଆଉ ଗୋଟେ କମ୍ପିଟିସନ ଏଠି କରିଥିଲୁ ଯେ ଆମ ଗାଁ ଭାରି ସୁନ୍ଦର, କୋଚିଲା ଗାଁ ସର୍ବଶ୍ରେଷ୍ଠ ପାଇଲା ଆମ ଗାଁ ଭାରି ସୁନ୍ଦରରେ। ଆଉ ଗୋଟେ ହେଲା ଗଜରାଜପୁର ଗାଁ ଜଗତସିଂହପୁରର, ଯେଉଁମାନେ କି ସେକେଣ୍ଡ ବେଷ୍ଟ ଆୱାର୍ଡ ପାଇଲେ ଆମ ଗାଁ ଭାରି ସୁନ୍ଦର। ଓଡ଼ିଆ ମାଧ୍ୟମରେ ଆମେ ଏକ କମ୍ପିଟିସନକୁ ଆସିଥିଲୁ ଯେଉଁ ସାରା ଓଡ଼ିଶାରେ ସେମାନେ ରଜ ଫେଷ୍ଟିଭାଲ କେମିତି ସେଲିବ୍ରେଟ କରୁଛନ୍ତି, କେଉଁଭଳି ଭାବରେ ପାରମ୍ପରିକ ରୀତିନୀତିରେ ସେମାନେ କହି କାର୍ଯ୍ୟକ୍ରମକୁ ତିନିଦିନିଆ ଗଣପର୍ବକୁ ପାଳନ କରୁଛନ୍ତି ତା ପାଇଁ ଗୋଟେ କମ୍ପିଟିସନ ହୋଇଥିଲା। ସେଇ କମ୍ପିଟିସନରେ ଆମେ ଗାଁ ଗାଁ ପିଲା ଗାଁ ଲୋକମାନେ ଭାଗ ନେଇଥିଲେ ଏବଂ ସେଥିରେ ଆମେ ସୌଭାଗ୍ୟବଶତଃ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ। ଅନ୍ୟପଟେ ରଜ ସଂକ୍ରାନ୍ତିରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କୋଚିଲା ଗାଁରେ ମହିଳାମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଆମ ଗାଁ ଭାରି ସୁନ୍ଦର। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୋସାଇଟି ଫର୍ ଡେଭଲପମେଣ୍ଟ ରୁରାଲ ଲିଟରେଚର ଆନୁକୂଲ୍ୟରେ ବାସୁଦେବ ଆଞ୍ଚଳିକ ମଞ୍ଚର ମହିଳାମାନଙ୍କୁ ନେଇ ଦୋଳି ଖେଳ ସମେତ ତାସ୍, କୀର୍ତ୍ତନ ଓ ବିଭିନ୍ନ ସୁସ୍ୱାଦୁ ପିଠାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ପ୍ରସନ୍ନ ଦାସ, ଅଭିରାମ ବିଶ୍ୱାଳ ଓ ପ୍ରଦେଶ ପଟ୍ଟନାୟକ ପ୍ରମୁଖ ଜଜ୍ ଭାବେ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିବା ସହ କୃତିତ୍ୱ ଅର୍ଜନ କରିଥିବା ମହିଳାମାନଙ୍କୁ ପୁରସ୍କୃତ କରିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଗଜରାଜପୁରରେ ମଧ୍ୟ ଅଡି ଆର୍ଟ ସେଣ୍ଟର ପକ୍ଷରୁ ଆୟୋଜନ କରାଯାଇଥିଲା ରଜ ଉତ୍ସବ। ମୁଁ ପିଲାଦିନେ ଯାହା ଦେଖିଥିଲି ରଜ ମାନେ କ'ଣ ବୁଝିଥିଲି, ସତେକି ଯେମିତି ମୁଁ ସେ ପିଲାଦିନକୁ ଚାଲିଗଲି। ଏତେ ବଢ଼ିଆ ଲାଗିଲା, ଦୁଇଟି ଜିନିଷ ଏ ଗାଁରେ ମୁଁ ଲକ୍ଷ୍ୟ କଲି ଯେ ଗୋଟେ ନୂଆ ଅଛି, ପୁରୁଣା ଅଛି, ଚୁଲି ଅଛି, ଚାଳ ଘର ଅଛି, ଝୋଟି ଅଛି, ଚିତା ଅଛି, ଏ ସବୁଗୁଡ଼ାକ ଅଛି। ରଜ ପର୍ବ ଧୁମ୍ଧାମ୍ରେ ପାଳନ ହୁଏ। ପୋଡ଼ପିଠା, ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ବିଭିନ୍ନ ପ୍ରକାର ପିଠା ପର୍ବ ହୁଏ। ତା ସହିତ ପିଲାମାନେ ବି ଖେଳନ୍ତି, ଆମେମାନେ ତାସ୍ ଖେଳୁ, କବାଡ଼ି ଖେଳୁ, ଲୁଡ଼ୁ ଖେଳୁ, ପିଲାମାନେ ବି ଦୌଡ଼ି ଦିଆ ଖେଳନ୍ତି, ପୁରୁଷ ଲୋକମାନେ ବି ତାସ୍ ଖେଳନ୍ତି। ଆଉ ରଜ ପାଇଁ ଏଇ ପୂର୍ବ ପରମ୍ପରାଟା ବଜାୟ ରଖିବା ପାଇଁ ମାଆମାନଙ୍କୁ ନେଇକରି କିଛି ଝୋଟି ଆଉ କାନ୍ଥରେ ଝୋଟି ମଧ୍ୟ, ମନ୍ଦିରରେ ଝୋଟି ଆଉ ପିଠାପଣା ଆଉ ବିଭିନ୍ନ ପ୍ରକାର ପିଠାପଣା ଡୋଳି ଏମିତି ସବୁ କରିକି ମାଆମାନେ ଆମେ ଖେଳ, ବାଗୁଡ଼ି ଖେଳ, ଭଲିବଲ, ତାସ, ଲୁଡ଼ୁ, ପୁଞ୍ଚି, ସବୁ ପ୍ରକାର ବିଭିନ୍ନ ପ୍ରକାର ଖେଳ ଖେଳୁଥିଲୁ। ଆଉ ଓଡ଼ିଶା କଳା ଓ ସଂସ୍କୃତି ପରମ୍ପରାର ପର୍ବ ରଜ, ଆଉ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଅଡି ଆର୍ଟ ଏହି ପ୍ରୟାସ ଜାରି ରଖିଛି, ଯାହା ବେଶ ସ୍ୱାଗତଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।